ସମସ୍ତେ ସାନ ଘରକୁ ଏତେ ଭଲ ପାଆନ୍ତି। ବଡ଼ ଘାଗରା ବି ଧୀରେ ଧୀରେ ଡେଭଲପ୍ ହେଇଗଲାଣି। ଆଉ ବଡ଼ ଘାଗରା ଆସିଲେ ଆପଣ ମାନେ ଖୁସି ହେଇଯିବେ। ପରିବାର ସଙ୍ଗେ ଆସନ୍ତି ଆପଣ ବଡ଼ ଘାଗରାକୁ। ତିମି ଶୋଇଛି କୋଉଠି ଶୋଇଛି କୋଉଠି ଶୋଇଛି କୋଉଠି ଶୋଇଛି କୋଉଠି ଶୋଇଛି ଏଇଠି ଶୋଇଛି ଏଇଠି ଶୋଇଛି ଏଇଠି ଶୋଇଛି ତିମି ଶୋଇଛି ଦେଖ ରେ ନଏଗା ନେଇ ନଏଗା ରେ ବର୍ତ୍ତମାନ ସୁଟିଂ ଚାଲିଛି ଏଠି ଆଲବମ୍ର ନୂଆ ହିରୋ ହିରୋଇନ୍ ଆସିଛନ୍ତି ଆଲବମ୍ ଚାଲିଛି ଆଉ ପ୍ରାୟ ଟାଇମ୍ ତ ଏଇଠି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଆଉ ଆଲବମ୍ ସୁଟିଂ ହେଇଥାଏ ଆଉ ଓଡ଼ିଶାର ଗୋଟେ ଭଲ ଜାଗା ଏଇଟା। ବଡ଼ ଘାଗରା ସବୁ ବୁଲିଯାଏ ଦେଖନ୍ତୁ କେମିତି ପାଣି ହେଉଛି। ବର୍ଷା ବାଧିତ କଲାଣି ଆମ ଭୋଜିରେ କ'ଣ କରାଯିବ ହେଲା ଜିନିଷ ଗୁଡ଼ାକ ପୁରେଇ ଦିଅ ସବୁ ହେଲା ଏଠି ଚାଲିଛି ଫଟିଂ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ବାହାରିବା ଯିବା।
ମା ଶିବ କସମ